ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରି ଗୋଟେ ସୁନ୍ଦର ଭେଜ୍ ରେସିପି ଆଉ ଏ ରେସିପିର ନାଁ ହେଉଛି ସୋୟାବିନ୍ କଟଲେଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ ସୋୟାବିନ୍ କଟଲେଟ୍ ବନେଇବା ପାଇଁକି ମୁଁ ଏଇଠି ଗୋଟେ କଡ଼େଇରେ ପାଣି ନେଇଛି। ପାଣି ଏଇଠି ଗରମ ହେଲା ପରେ ମୁଁ ଗୋଟେ କପ୍ ସୋୟାବିନ୍ ଦେଇଛି। ସୋୟାବିନ୍ ଦେଇକି ଆପଣ କ'ଣ କରିବେ ନା ଏଇଠି ତାକୁ ଛାଡ଼ିଦେବେ 5 ମିନିଟ୍ ଘୋଡ଼େଇ ଦେବେ ଭଲ ଭାବରେ। ଏଠି ଦେଖନ୍ତୁ ସୋୟାବିନ୍ ଆମର ସିଝିଗଲାଣି, ପୁରା ଭଲ ଭାବରେ ଫୁଲିଗଲାଣି। ଏବେ କ'ଣ କରିବା ନା ଏଠି ବନ୍ଦ କରିଦେଇଛି ମୁଁ। ବନ୍ଦ କରିକି ଗୋଟେ ବାଉଲରେ କ'ଣ କରିଛି ନା ତାକୁ ସବୁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସଫ୍ଟ ହେଇଯାଇଛି, ଯେମିତି ଫୁଲିଯିବ ଆପଣ ଜାଣିବେ ଯେ ସେ ହେଇଗଲାଣି। ଏଠି ଦେଖନ୍ତୁ ପୁରା ଫୁଲି ଯାଇଛି, ସେଥିପାଇଁ କି ଆମର ଏଠି ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ କ'ଣ କରିଛି ନା ବାହାର କରିଦେଇଛି ଗୋଟେ ବାଉଲରେ। ଏବେ କ'ଣ କରିବେ ନା ଏଠି ଯେଉଁ ମୁଁ ବାଉଲରେ କାଢ଼ିକି ରଖିଥିଲି ତାକୁ କ'ଣ କରିବେ ନା ଆପଣ 10 ରୁ 15 ମିନିଟ୍ ଛାଡ଼ିଦେବେ। ସେ ଯେମିତିକି ଥଣ୍ଡା ହେଇଯିବ ତାକୁ କ'ଣ କରିବେ ନା ଏମିତି ଭଲ ଭାବରେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେବା ଦ୍ୱାରା କ'ଣ ହୁଏ ନା ତା ଭିତରେ ଯାହା ବି ପାଣି ଥିବ ସବୁ ବାହାରିଯିବ ଆଉ ଆମର କଟଲେଟ୍ ପାଣିଆ ହେବନି। ଦେଖନ୍ତୁ ମୁଁ ଏଠି ସବୁଯାକ ସୋୟାବିନ୍କୁ ଏମିତି ଚିପୁଡ଼ିକି କାଢ଼ି ଦେଇଛି। ଏବେ କ'ଣ କରିବା ନା ଏଠି ସବୁ ଯେଉଁ ଭେଜିଟେବୁଲ୍ ମୁଁ କାଟିକି ରଖିଥିଲି ଏବେ ତା ଦେହରେ ଦେଇଦେବା। ଏଠି ଦେଖନ୍ତୁ ଗୋଟେ ମୁଁ ସିଝା ଆଳୁ ଦେଇଛି, ତାପରେ ଏଠି ମୁଁ ପିଆଜ ଦେଇଦେଇଛି କାଟିକି ରଖିଥିଲି ଏମିତି ଚୁନା ଚୁନା କରିକି ପିଆଜ ଦେଇଦେବି। ଏଠି ଦେଖନ୍ତୁ ମୁଁ ଏଠି ରସୁଣ ଦେଇଦେଇଛି ଆଉ କିଛି ଅଦାକୁ ଏଠି ମୁଁ ଛେଚିକି ଦେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି କାଟିକି, ଆପଣଙ୍କୁ ଯଦି ରାଗ ଅଧିକ ପସନ୍ଦ ଦେଇପାରିବେ ଅଧିକ ଲଙ୍କା। ଏଠି ଦେଖନ୍ତୁ ମୁଁ ଗାଜରକୁ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି ପୁରା, ତାକୁ ଦେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ ଦେଇଛି ଧନିଆ ପତ୍ରକୁ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିଦେବେ, ଧନିଆ ପତ୍ର ଦେଇଦେବେ। ଦେଇକି ଏବେ କ'ଣ କରିବା ନା ଏଠି ଗୋଟେ ମୁଁ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରରେ ସବୁଯାକ ସୋୟାବିନ୍ ଆଉ ଯାହା ଆମେ ପକେଇଛେ ଭେଜିଟେବୁଲ୍ ତା ଦେହରେ କ'ଣ କରିବା ନା ଦେଇଦେବା। ଏଠି ଦେଖନ୍ତୁ ଦେଇଦେଇଛି। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ଏବେ କ'ଣ କରିବା ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଆମର ଏଇଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଆପଣ କ'ଣ କରିବେ ନା ପୁରା ପ୍ଲେନ୍ କରିବେନି, ଟିକେ ଟିକେ ଖଦଡ଼ା ରଖିବେ। ଖଦଡ଼ା ରଖିଲେ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ ମୁଁ ଗୋଟେ ବାଉଲ୍ ନେଇଛି, ବାଉଲ୍ରେ ତାକୁ କ'ଣ କରିଛି ନା ସବୁଯାକ କାଢ଼ି ଦେଇଛି। ଏବେ କ'ଣ କରିବା ନା ଏଠି ମୁଁ ବେସନକୁ ଭାଜିକି ରଖିଥିଲି 2 ଚାମଚ। ଏଠି ମୁଁ ଭଜା ବେସନ ତା ଦେହରେ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ କାଶ୍ମୀର ମିର୍ଚି ଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ ଦେଇଛି ଭଜା ଜିରା ଗୁଣ୍ଡ। ଆଉ ଏଇଠି ମୁଁ ଦେଇଛି ଧନିଆ ଗୁଣ୍ଡ ଦେଇଛି 1 ଚାମଚ। ଆଉ ଏଠି ମୁଁ ଗରମ ମସଲା 1 ଚାମଚ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ ଆପଣ ଏଠି ରାଗ ବି ଦେଇପାରିବେ, ଲଙ୍କାଗୁଣ୍ଡ ଦେଇପାରିବେ। ଦେଇକି ଆପଣ କ'ଣ କରିବେ ନା ଭଲ ଭାବରେ ତାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଏମିତି କ'ଣ କରିବେ ନା ହାତରେ ତାକୁ ଏମିତି ପୁରା ସେପ୍ କରିଦେବେ। ଏଇଠି ଦେଖନ୍ତୁ ସବୁଯାକ ସୋୟାବିନ୍କୁ ଏଇଠି ମୁଁ ଗୋଟେ ସେପ୍ ଦେଇଦେଇଛି। ଆପଣଙ୍କୁ ଯଦି ବି ଯେମିତି ପସନ୍ଦ ତାର ସେପ୍ ଆପଣ ଦେଇପାରିବେ। ଦେଇକି ଏଠି କ'ଣ କରିଛି ନା ମୁଁ ସବୁଯାକ ସୋୟାବିନ୍କୁ ଏଠି ରଖିଦେଇଛି। ଏବେ କ'ଣ କରିବା ନା ଏଠି ଦେଖନ୍ତୁ ମୁଁ ଗୋଟେ ତାୱା ବସାଇ ଦେଇଛି। ତାୱା ଆମର ତାତିଗଲାଣି। ଏଠି ମୁଁ ଅଳ୍ପ ତେଲ ଦେଇଦେଇଛି। ତେଲ ଦେଇକି ତେଲ ଯେମିତି ଗରମ ହେଇଯିବ ଏଠି କ'ଣ କରିଛି ନା ସବୁଯାକ ସୋୟାବିନ୍କୁ ଦେଇଦେଇଛି। ଆପଣ ୟାକୁ କ'ଣ କରିପାରିବେ ଛାଣି ବି ପାରିବେ, ଯେହେତୁ ମୁଁ ୟାକୁ ଛାଣିବିନି, ୟାକୁ ବହୁତ ହେଲ୍ଦିରେ ବନେଇବା ଆମେ, ବହୁତ କମ୍ ତେଲରେ ବନେଇବା, ସେଥିପାଇଁକି ଏଠି ମୁଁ ତାୱାରେ ଖାଲି ଜଷ୍ଟ ଟିକେ ତେଲ ପକେଇକି ତାକୁ ଏମିତି ଫ୍ରାଏ ଭଳିଆ କରିଦେଇଛି। ଆପଣ ଚାହିଁଲେ ବି ତାକୁ ଛାଣି ପାରିବେ। ଦେଖନ୍ତୁ ଏଠି ଆମର ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଏମିତି ଓଲଟେଇ ଦେବା। ଆଉ ୟାକୁ ବହୁତ ଆପଣ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ସବୁଯାକ ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ସବୁଯାକ ସୋୟାବିନ୍କୁ ଏଠି କାଢ଼ି ଦେଇଛି। ରେଡ଼ି ହେଇଗଲା ଆମର କଟଲେଟ୍। ଆପଣ ଥରେ ରେସିପିକୁ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଏଠି ଗୋଟେ ମୁଁ ପିଆଜ ନେଇଛି, ପିଆଜକୁ ଏମିତି ମଝିରୁ କାଟିକି ଦେଖନ୍ତୁ ଏମିତି ରାଉଣ୍ଡ ଭଳିଆ କରିଦେଇଛି। ଏଠି ଡେକୋରେଟ୍ କରିବା ପାଇଁ ଭଲ ଲାଗିବ ଆଉ ଖାଇବାକୁ ବି ତା ସାଙ୍ଗରେ କଟଲେଟ୍ରେ ବହୁତ ଭଲ ଲାଗିବ। ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ରେଡ଼ି ହେଇଗଲା ଆମର ଭେଜ୍ କଟଲେଟ୍। ଆପଣ ଥରେ ରେସିପି ବନାନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପିଟି ଭଲ ଲାଗିଥିବ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ।